Welcome to my YouTube channel। ଚାଲନ୍ତୁ ଜାଣିବା କାଶ ରୋଗର ନିଦାନ, ତା'ର ଭେରାଇଟିଜ୍ ଏବଂ ତା'ର ଟ୍ରିଟମେଣ୍ଟ କେମିତି କରିବା ଉଚିତ। ତା'ର ସାମାନ୍ୟ ନିଦାନ ଅର୍ଥାତ୍ ଜେନେରାଲି କ'ଣ ସବୁ ନିଦାନ ରହିଛି? ଧୂଳି, ଧୂଆଁ, ରଜ ଆଦିର ସଂସ୍ପର୍ଶରେ ଆସିବା, ଅତ୍ୟଧିକ ବ୍ୟାୟାମ କରିବା, ରୁକ୍ଷ ଅନ୍ନପାନ ସେବନ କରିବା, ଭୋଜନର ବିମାର୍ଗ ଗମନ, ଅର୍ଥାତ୍ ଆପଣମାନେ ବି ଜାଣିଥିବେ ବେଳେବେଳେ ନାକପଟେ ବି ଖାଦ୍ୟ ପଳେଇ ଆସିଥାଏ, କ୍ଷବଧୁ ଅର୍ଥାତ୍ ଛିଙ୍କର ବେଗକୁ ଯେତେବେଳେ ଆମେ ସପ୍ରେସ୍ କରିଦେଉଥାଏ, ଏସବୁ କାରଣରୁ ଜେନେରାଲି ଆମକୁ କାଶ ରୋଗ ଉତ୍ପନ୍ନ ହେବାର ସମ୍ଭାବନା ବହୁତ ଥାଏ। ପୂର୍ବରୂପ ଅର୍ଥାତ୍ ଆମକୁ ନିକଟ ଭବିଷ୍ୟତରେ କାଶ ହେବାକୁ ଯାଉଛି, ଆମେ କେମିତି ଜାଣିବା? ତ ଚାଲନ୍ତୁ ଜାଣିବା। ପୂର୍ବରୂପಂ ଭବେ ତେଷାಂ ଶୁକପୂର୍ଣ୍ଣ ଗଳାଶ୍ୟତା କଣ୍ଠେ କଣ୍ଡୁଶ୍ଚ ଭୋଜନାଦ ଅବରୋଧଶ୍ଚ ଜାୟତେ। ଅର୍ଥାତ୍ ମୁଖ ଏବଂ ଆମ ଗଳରେ ଶୁକ ମାନେ କଣ୍ଟା ଫୋଡ଼ିଲା ଭଳି ପ୍ରତୀତ ହେବା, କଣ୍ଠରେ କଣ୍ଡୁ ଏବଂ ଭୋଜନ ଅଟକି ଗଲା ଭଳି ପ୍ରତୀତ ହେବା, ଅଗ୍ନିସାଦ ଅର୍ଥାତ୍ ଅଗ୍ନିମାନ୍ଦ୍ୟ ହୋଇଯିବା ଭଳି ଲାଗିବା, ଅରୋଚକ ଅର୍ଥାତ୍ ଆମକୁ ରୁଚି ନ ଲାଗିବା ଖାଦ୍ୟରେ, ସ୍ୱଶବ୍ଦ ବୈଷମ୍ୟ ଅର୍ଥାତ୍ ଶବ୍ଦରେ ବୈଷମ୍ୟ ଆସିଯିବା। ଜେନେରାଲି ଯେଉଁଠି ଦେଖାଯାଏ ଯେ ଆମର ଗଳା ବସିଯାଉଛି, ଏସବୁ ଏମିତି ଲୋକମାନଙ୍କର କମ୍ପ୍ଲେନ୍ ଥାଏ। ଏସବୁ କାଶର ପୂର୍ବ ରୂପ ହୋଇଥାଏ। ତ ତା'ର ଭେରାଇଟିଜ୍ ଚାଲନ୍ତୁ ଜାଣିବା। ଭେରାଇଟିଜ୍ରେ ଆସୁଛି ବାତଜ, ପିତ୍ତଜ, କଫଜ ଏବଂ କ୍ଷୟଜ, କ୍ଷତଜ। ଏ ପାଞ୍ଚ ପ୍ରକାରର କାଶ ଆମେ ଦେଖିବାକୁ ପାଇଥାଉ। ବାତ, ପିତ୍ତ, କଫଜ କାଶ ଜେନେରାଲି କ୍ୟୁରେବୁଲ୍ ହୋଇଥାଏ, କିନ୍ତୁ କ୍ଷତଜ, କ୍ଷୟଜ କାଶ ଯଦି ନିଜର ପୂର୍ଣ୍ଣ ଲକ୍ଷଣ ଉପସ୍ଥିତ କରିଦେଇଥାଏ ଏବଂ କ୍ଷୀଣ ବ୍ୟକ୍ତିଙ୍କ ମାନଙ୍କ ଠାରେ ଦେଖାଯାଇଥାଏ, ତାହେଲେ ତାହା ଅସାଧ୍ୟ ବୋଲି ମାନିବାକୁ ପଡ଼ିଥାଏ। ଯଦି ବ୍ୟକ୍ତି ବଳବାନ ହୋଇଥାଏ, ତ ଆମେ ଜାପ୍ୟ ବୋଲି ମାନିପାରିବା। ଚିକିତ୍ସାରେ ଫାଷ୍ଟ ଆମେ ନିଦାନ ପରିବର୍ଜନ କରିବା ଉଚିତ, ଅର୍ଥାତ୍ ଆମକୁ ଯେଉଁ କାରଣରୁ କାଶ ରୋଗ ହେଉଛି ତାହାକୁ ଇରାଡିକେଟ୍ ଅର୍ଥାତ୍ ତ୍ୟାଗ କରିବା ଉଚିତ। ଦେନ୍ ସଂଶୋଧନ ଚିକିତ୍ସା ଆମେ ସ୍ନେହନ, ସ୍ୱେଦନ, ବମନ, ବିରେଚନ ଆଉ ଧୂମପାନ, ଅନୁବାସନ, ବସ୍ତି ଏସବୁ କରିପାରିବା। କିନ୍ତୁ ଆକର୍ଡ଼ିଂ ଟୁ ଦୋଷ, କେଉଁ ଦୋଷର ଇନଭଲଭମେଣ୍ଟ ରହୁଛି, ବାତ, ପିତ୍ତ କି କଫ, ଏସବୁ ଇନଭଲଭମେଣ୍ଟକୁ ଆଖି ଆଗରେ ରଖି ଆମେ ସଂଶୋଧନ ଚିକିତ୍ସା କରିପାରିବା। ଓରାଲ ମେଡ଼ିସିନରେ ଆମେ ଲକ୍ଷ୍ମୀବିଳାସ ରସ, ଅଭ୍ରକ ଭସ୍ମ, ଲବଙ୍ଗାଦି ବଟି, ବ୍ୟସାଦି ବଟି, ଏଳାଦି ବଟି, ତାଳିସାଦି ଚୂର୍ଣ୍ଣ, ଶୀତପଳାଦି ଚୂର୍ଣ୍ଣ, ମରିଚାଦି ଚୂର୍ଣ୍ଣ, ବ୍ୟାଘ୍ରୀ ହରିତକୀ, ଅଗସ୍ତି ହରିତକୀ ଆଦି ପ୍ରୟୋଗ କରିପାରିବା। କିଛି ବି ମେଡ଼ିସିନ ଷ୍ଟାର୍ଟ କରିବା ପୂର୍ବରୁ ଆୟୁର୍ବେଦିକ ଡକ୍ଟରଙ୍କ ସହ ପରାମର୍ଶ କରି ଔଷଧ ଆମେ ସେବନ କରିପାରିବା। ପଥ୍ୟାପଥ୍ୟ ବିଷୟରେ ଜାଣିବା ବି ନିହାତି ଦରକାର। ତ ଚାଲନ୍ତୁ କ'ଣ ସବୁ ପଥ୍ୟ ରହିଛି ଜାଣିବା। ଶାଳିଷଷ୍ଠିକ ଚାଉଳ, ଗହମ, ଗ୍ରାମ୍ୟ ଅନୁପ ମାଂସ ରସ, ପୁରୁଣା ଘିଅ, ଛେଳି ଘିଅ, କ୍ଷୀର, ବାଇଗଣ, ଛୋଟ ମୂଳା, ଜୀବନ୍ତୀ ଶାଗ, ଦ୍ରାକ୍ଷା, ଗୋମୂତ୍ର, ରସୁଣ, ଉଷୁମ ପାଣି, ମହୁ, ଲିଆ, ଏସବୁ ପଥ୍ୟ ଆହାର ଅନ୍ତର୍ଗତ ହେଉଛି। ବିହାରରେ କ'ଣ ସବୁ କରିବା? ତ ଦିବା ସ୍ୱପ୍ନ କରିପାରିବା, ସ୍ୱେଦନ କରିପାରିବା, ବିରେଚନ, ଧୂମପାନ, ନିୟମିତ ଭୋଜନ କରିପାରିବା, କିନ୍ତୁ ପରିମିତ ଭୋଜନ କରିବା ନିହାତି ଆବଶ୍ୟକ। ତ ଅପଥ୍ୟରେ ସେମିତି ଦେଖିବା କ'ଣ ସବୁ ଯାଉଛି। ଗୁରୁ ବିଷ୍ଟମୀ ବିଦାହୀ ଅନ୍ନପାନ ସେବନ କରିବା ନାହିଁ। କନ୍ଦ ଶାଗ, ସୋରିଷ ଶାଗ, ତୁମ୍ବି ଫଳ ଏସବୁ, ଶୀତଳ ଜଳ ଏସବୁ ପାନ କରିବା ନିଷେଧ।